ଆଚ୍ଛା କହିଲ ଦେଖି, ମାର୍କେଟରୁ ଯେବେ ବି ଭେଣ୍ଡି କିଣୁଛନ୍ତି, ସବୁବେଳେ ମନରେ ଆସେ ଆଜି ଭେଣ୍ଡିର ପୁଣି ସେଇ ବୋରିଂ ରେସିପି ଖାଇବାକୁ ପଡେ। ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ ହବ। ଭେଣ୍ଡିର ଆଜି ଆମେ ଏମିତି ଏକ ରେସିପି ବନେଇବା, ଯୋଉଟା ଖାଇବାକୁ ପୁରାପୁରି ମଜାଦାର ଆଉ ବହୁତ ହି ଚଟପଟା ଲାଗିବ। ତେବେ ଡେରି ନକରି ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 300ରୁ 350 ଗ୍ରାମ ହବ ଭେଣ୍ଡି। ସବୁ ଯାକ ଭେଣ୍ଡିକୁ ବଢିଆ ସେ କଣ କରିବା, ଗୋଟା ଧୋଇଦେବା। ଜମା ବି କେବେ ତାକୁ କାଟିକି ଧୋଇବେନି। ଗୋଟା ତାକୁ ବଢିଆ ସେ ଧୋଇ ସାରିଲା ପରେ ତାପରେ କଣ କରିବା, ତା ଆଗ ପଛ ଦି ପଟକୁ ବଢିଆ ସେ କାଟିଦେବା ଆଉ ମଝିରୁ ଏମିତି ଦି ପିସ୍ କରିବା। ତାପରେ ଏମିତି ଚାକୁ ସାହାଯ୍ୟରେ ଟିକେ ଟିକେ ସ୍ଲାଇଡ୍ ପିସେସ୍ କରିବା, ଯାହାଫଳରେ ତା ଭିତରେ ମସଲାଟା ଆରାମସେ ପଶି ପାରିବ। ଭେଣ୍ଡିର ସବୁ ପିସେସରେ ଚାକୁ ଲଗେଇବାକୁ ଯେମିତି ନ ଭୁଲିବେ, ମାନେ ଏମିତି ଦାଗ ଦେବାକୁ ଯେମିତି ନ ଭୁଲିବେ। ଏବେ ଆମେ କଣ କରିବା, ବଡ ବଡ ଭେଣ୍ଡିକୁ ତିନି ପିସ୍ ଆଉ ଛୋଟ ଭେଣ୍ଡିକୁ ଟିକେ ଦି ପିସ୍ କରିବା। ଟିକେ ଟିକେ ସାଇଜରେ ବଡ ହେଇଥିଲେ ଦେଖିବାକୁ ତ ସୁନ୍ଦର ଲାଗେ ଆଉ ମସଲା ପଶିଗଲେ ଆଉ ଟିକେ ଖାଇବାକୁ ବି ମଜାଦାର ଲାଗେ। ଏବେ ଆମେ କଣ କରିବା, କିଛି ଆଳୁ ନେଇଛେ। ଏଠି ମୁଁ ଗୋଟେ ବଡ ଆଳୁ ନେଇଛି। ଆଳୁକୁ ମଧ୍ୟ ଟିକେ ବଡ ସାଇଜରେ କାଟିବା ଆଉ ଦେଖିବାକୁ ପୁରାପୁରି ଯେମିତି ଭେଣ୍ଡି ଆଳୁ ସେମ୍ ଲାଗିବ। ଆଳୁକୁ କାଟିଲା ମାନେ ସାଙ୍ଗେ ସାଙ୍ଗେ ପାଣିରେ ପକେଇବେ, ନହେଲେ ଆଳୁ ପୁରାପୁରି କଳା ପଡିଯିବ ଆଉ ଦେଖିବାକୁ ଜମା ବି ଭଲ ଲାଗିବନି। ଏବେ ଆମେ କଣ କରିବା, ଗ୍ୟାସରେ ଗୋଟେ କଡେଇ ବସେଇଦେବା ଆଉ ଏଠି ସୋରିଷ ତେଲ ନେଇଛି ମୁଁ 2ରୁ 3 ଟେବୁଲ ସ୍ପୁନ। ଏତିକି ହିଁ ତେଲ ଆମେ ୟୁଜ କରିବା, ଜମା ବି ଅଧିକ ତେଲ ୟୁଜ କରିବାନି। ତେଲକୁ ପ୍ରଥମେ ବଢିଆ ସେ କଣ କରିବା, ଗରମ ହେବାକୁ ଦେବା। ସୋରିଷ ତେଲର କଞ୍ଚା ବାସ୍ନା ଗଲା ପରେ କାଟିକି ରଖିଥିବା ଭେଣ୍ଡି ସବୁ ଯାକ ଆମେ ଏକାଥରକେ ପକେଇଦେବା। ସବୁ ଭେଣ୍ଡିରେ କଣ କରିବା, ଆମେ ଲୁଣ ଜମା ପକେଇବେନି, ନହେଲେ ଭେଣ୍ଡି ପୁରାପୁରି ନରମ ହେଇଯିବ। ଏଇଠି ସବୁ ଯାକ ଖେଳ ଖତମ ହେଇଯିବ। ଏବେ ଆମେ ସେଥିରେ ଟିକେ ବଢିଆ କଲର ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ଭେଣ୍ଡି ସବୁ ଯାକ ବଢିଆ ସେ କଣ କରିବା, ଭାଜିବା। ମଝିରେ ଟିକେ ଯଦି ଭେଣ୍ଡି ଅଳ୍ପ ସିଝୁନି, ତାହେଲେ ଘୋଡେଇ ଦେବେ, ନହେଲେ ଭେଣ୍ଡିକୁ ବିନା ଘୋଡେଇକି ଭାଜିଲେ ମଧ୍ୟ ଭେଣ୍ଡି ବଢିଆ ସେ ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ସବୁ ଯାକ ଆମେ କଣ କରିବା, ବଢିଆ ସେ ଗୋଳେଇ ଦେଇଛେ ଆଉ ଚାରିପଟୁ ପୁରାପୁରି ଅଲଗା ଅଲଗା କରିଛେ, ଯେମିତି ଜମା ବି ଭେଣ୍ଡିର ନାଳୁଆ ଅଂଶ ରହିବନି। ଏବେ ଦେଖିଲେ ନା, ଭେଣ୍ଡି ବଢିଆ ସେ ଆମର ସିଝିକି ରେଡି ହେଇଛି, ବଢିଆ ସେ ମଧ୍ୟ ପାଚି ବି ଯାଇଛି। ଏବେ ଆମେ କଣ କରିବା, ତାକୁ ଗୋଟେ ପ୍ଲେଟକୁ ସବୁ ଯାକ ଭେଣ୍ଡି ତକ ବାହାର କରିଦେବା। ଏକ୍ସଟ୍ରା ତେଲଟାକୁ ଟିକେ ଛାଣି ଛାଣି ବାହାର କରିବା ଆଉ ସେଇ ତେଲରେ ହିଁ ଆମେ ଆଳୁ ତକ ଭାଜିବା। ଦେଖନ୍ତୁ, ସବୁ ଯାକ ଭେଣ୍ଡି ତକ ଆମେ ବାହାର କରିଦେଇଛି। ଏବେ ସେଥିରେ ଆମେ ଆଉ କିଛି ଏକ୍ସଟ୍ରା ତେଲ ଆଡ୍ କରିବାନି, ଏତିକି ତେଲରେ ହିଁ ସବୁ ଯାକ ଭଜା ଭାଜିବା। ଏବେ ସେଇ ତେଲରେ ଅଧ ଟେବୁଲ ସ୍ପୁନ ସୋରିଷ, ଅଧ ଟେବୁଲ ସ୍ପୁନ ଜିରା, ତା ସହିତ ଏଠି ଗୋଟେ ବଡ ଚାମଚ ଧନିଆକୁ କୁଟିକି ପକେଇଛି, ଯାହାଫଳରେ ଏଇଟା ଗୋଟେ ବଢିଆ ବାସ୍ନା ଆସିବ ଆଉ ଖାଇଲା ବେଳେ ବାଇଟ୍ ଆସିଲେ ଟିକେ ମଜାଦାର ଲାଗିବ। ଏବେ ଆମେ କଣ କରିବା, ଆକୁ ସବୁ ଯାକ ବଢିଆ ସେ ଫୁଟିବାକୁ ଦେବା। ସୋରିଷ ଜିରା ବଢିଆ ସେ ଫୁଟି ସାରିଲା ପରେ କାଟିକି ରଖିଥିବା ଆଳୁ ଆମେ ସବୁ ଯାକ ଏକା ସାଙ୍ଗରେ ପକେଇଦେବା। ଆଳୁକୁ ମଧ୍ୟ ବଢିଆ ସେ ଗୋଳେଇଦେବା। ହଳଦୀ ତେଲରେ ପଡିଛି, ଯଦି ଆପଣଙ୍କୁ ଟିକେ କମ ବେଶୀ ଲାଗୁଛି, ତାହେଲେ ଆଉ ଟିକେ ଏଠି ହଳଦୀ ଆପଣ ୟୁଜ କରିପାରିବେ। ଏଠି ପାଣି ଦେବାନି, ଆମେ ଆଡ କରିବା ଲୁଣ। ଅଳ୍ପ ଲୁଣ ଦେଇକି ସବୁ ଯାକ କଣ କରିବା, ବଢିଆ ସେ ଗୋଳେଇଦେବା। ସେଇ ଲୁଣରେ ହିଁ ସବୁ ଯାକ ଆଳୁ ଆମର ସିଝିକି ରେଡି ହେଇଯିବ। ଘୋଡେଇକି ଆକୁ ଗୋଟେ ପଟ ଗ୍ୟାସରେ ଛାଡି ଦେଇଛି। ଗ୍ୟାସର ଆଉ ଗୋଟେ ପଟେ ଆମେ ଆଉ ଗୋଟେ କଡେଇ ବସେଇ ଦେଇକି 2ରୁ 3 ବଡ ଚାମଚ ବେସନ ପକେଇଦେବା। ଗ୍ୟାସର ଫ୍ଲେମ ସ୍ଲୋ କରିକି ବେସନକୁ ବଢିଆ ସେ ଭାଜିବା, ଯେମିତି ଗୋଟେ ବଢିଆ ବାସ୍ନା ଆସିବ, ଭଜା ବାସ୍ନା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲିବେ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ଏବେ ଦେଖନ୍ତୁ, ବେସନ ଆମର ବଢିଆ ସେ ଭାଜିକି ରେଡି ହେଇଗଲାଣି। ବେସନ ଗୋଟେ ଭଜା ବାସ୍ନା ଆସୁଛି। ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ତାପରେ ଏଠି ଗୋଟେ ବଡ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇବା। ତାକୁ ମଧ୍ୟ ଏଇ ଗରମରେ ବଢିଆ ସେ ଗୋଳେଇ ଦେବା ଆଉ ଗୋଟେ ସାଇଡ କରିଦେବା ତାକୁ ଥଣ୍ଡା ହେବା ପାଇଁ। ଏଇ ଭିତରେ ଦେଖନ୍ତୁ, ଆଳୁ ଆମର ବଢିଆ ସେ ସିଝିକି ରେଡି ହେଇଯାଇଛି। ମଝିରେ ମଝିରେ ଟିକେ ଟିକେ ପିଠା ପାତିଆ ମାରୁଥିବେ, କାଳେ ତଳେ ଲାଗିଯିବ। ଏବେ ସେଥିରେ ଆମେ ପକେଇବା କିଛି ଛେଚା ଅଦା, ତା ସହିତ କିଛି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଠି ମୁଁ ୟୁଜ କରିଛି। ଅଦା ଲଙ୍କା ଥରେ ତେଲରେ ନ ପକେଇକି ଏମିତି ଉପରେ ପକେଇ ଦେଖନ୍ତୁ, ଗୋଟେ ବଢିଆ ବାସ୍ନା ଆସିବ, ପୁରାପୁରି ନ୍ୟାଚୁରାଲ ବାସ୍ନା। ତା ସହିତ ଏଠି ଆମେ ପକେଇବା ଭାଜିକି ରଖିଥିବା ଭେଣ୍ଡି। ଏବେ ଆମେ ସବୁ ଯାକ କଣ କରିବା, ବଢିଆ ସେ ଗୋଳେଇ ଦେବା। ଏବେ ସେଥିରେ ଆମେ ଭାଜିକି ରଖିଥିବା ବେସନର ଗୁଣ୍ଡକୁ ସବୁ ଯାକ ଆମେ ପକେଇଦେବା। ବେସନ ଗୁଣ୍ଡ ଯଦି ଟିକେ ଅଧିକ ଲାଗୁଛି, ଟିକେ ରଖିଦିଅନ୍ତି, ଅଲଗା କିଛି ତରକାରୀ ମଧ୍ୟ ୟୁଜ କରିପାରିବେ। ତା ସହିତ ଏଠି ଗୋଟେ ବଡ ଚାମଚର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଗରମ ମସଲା ସବୁ ଯାକ ଆମେ ବଢିଆ ସେ ପକେଇଦେଲେ। ବେସନ ସହିତ ଆଳୁ ଭେଣ୍ଡି ଯଦି ବଢିଆ ସେ ନ ମିଶୁଛି, ତାହେଲେ ଏଇ ପ୍ରୋସେସକୁ ଟିକେ ଟ୍ରାଏ କରନ୍ତୁ। 3ରୁ 4 ଚାମଚ ପାଣି ଦେଇକି ସବୁ ଯାକ ବଢିଆ ସେ ଗୋଳେଇ ଦିଅନ୍ତୁ। ତେଲ ଜମା ଅଧିକ ଦିଅନ୍ତୁନି ଆଉ ତାକୁ 3ରୁ 4 ମିନିଟ ପାଇଁ ଛାଡି ଦିଅନ୍ତୁ। ତାପରେ ଦେଖନ୍ତୁ, ସବୁ ଯାକ ବଢିଆ ସେ ଆଳୁ ଆଉ ଭେଣ୍ଡି ସହିତ ବେସନ ବଢିଆ ସେ ମିଶି ଯାଇଛି। ଉପରେ କିଛି ଧନିଆ ପତ୍ର ଦେଇକି ଗରମା ଗରମ ରୁଟି ହଉ କି ଭାତ ହଉ, ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ। ରହିଲି।